ଜୟନ୍ତୀ ଦଳରେ ଡିଏସ୍ପି ହୋଇଥିଲା। ଅଭିଯୋଗକାରୀ ଚିତ୍ତରଞ୍ଜନ ମହାନ୍ତ ରାଇରଙ୍ଗପୁରରୁ ସେ ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ରେକର୍ଡ଼ ବାହାରିବାର ଥିଲା ସେଟେଲମେଣ୍ଟ ଅଫିସରୁ ବାରିପଦାରୁ ବାହାରିବାର ଥିଲା। ସେ ଆସିକି ଯେତେବେଳେ ରିପୋର୍ଟ କରିଥିଲେ ତାଙ୍କୁ ଆସିକି ଦରଖାସ୍ତ ଫିଲଅପ୍ କରିକି ତାଙ୍କୁ ଦେଇଥିଲେ। ତାପରେ ସେ ତାଙ୍କୁ ଡିମାଣ୍ଡ କରିଥିଲେ 10,000 ଟଙ୍କା। ସେ ନାହିଁ ନାହିଁ କରିବାରୁ ସେ ତାକୁ କହିଲେ ଯେ ଗୋଟେ ପେଜ୍କୁ 700 ଟଙ୍କା ହିସାବରେ, ଯେହେତୁ 9 ପେଜ୍ ବାହାରିବାର ଥିଲା, 6,300 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। 6,300 ଟଙ୍କା ସେ ଆଜି ନେବେ ବୋଲିକି ତାଙ୍କୁ କହିଥିଲେ। ଟ୍ରାପ୍ ହେଲା ଆଜି କେତେ ଟଙ୍କା ନେଇଥିଲେ ସେ? 3,300 ବୋଲି ଶୁଣା, ଆଜି 3,300 ନେଇଥିଲେ, କାମ ପରେ ନେଇଥାଏ। ମ୍ୟାଡ଼ାମ୍ ଯିଏ ଟ୍ରାପ୍ ହେଇଛନ୍ତି ତାଙ୍କ ନାଁ କ'ଣ? ଅଭିଯୁକ୍ତ ମାନସ ଦାସ। କେତେ ବର୍ଷ ମ୍ୟାଡ଼ାମ୍ ଚାକିରି କରୁଛନ୍ତି ଖବର ଅଛି? 2007 ଚାକିରି କରିଛନ୍ତି ବୋଲି ଆଠ ଜଣ। ତାଙ୍କର ପୈତୃକ ଘରେ ଆଉ ତାଙ୍କର କ୍ୱାର୍ଟର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆପଣ